ଜଙ୍ଗଲରେ ସବୁ କିଛି ଭଲ ଚାଲିଥିଲା। ଚଢ଼େଇମାନଙ୍କୁ କୌଣସି ଜିନିଷର ଅଭାବ ନଥିଲା। ଆମେମାନେ ଆଜି ବହୁତ ଖୁସି, କାରଣ ଆମକୁ ସେ ଖତରନାକ ଡେଙ୍ଗୁ ମଶାଙ୍କ ଠାରୁ ମୁକ୍ତି ମିଳିଲା। ନହେଲେ ଆମର କେତେ ଚଢ଼େଇ ମରିସାରନ୍ତେଣି। ହଁ ଟିକେ ଚଢ଼େଇ, ତମେ ଠିକ କହିଲ। ଏବେ ଯାଇକି ଆରାମ ମିଳିଲା। ଏପଟେ ମଶା ନିଜ ସର୍ଦ୍ଦାରକୁ କହିଲା, ମହାରାଜ, ଆପଣଙ୍କ ଭାଇ ଆରପଟ ଜଙ୍ଗଲରେ ଚଢ଼େଇମାନଙ୍କୁ ଡେଙ୍ଗୁ ରୋଗ ଆରମ୍ଭ କରୁଥିଲା। ସେଥିପାଇଁ ସେ ଜଙ୍ଗଲର ସବୁ ଚଢ଼େଇମାନେ ମିଶି ଆପଣଙ୍କ ଭାଇଙ୍କ ସହିତ ଆଉ ସବୁ ମଶାମାନଙ୍କୁ ମଧ୍ୟ ମାରିଦେଲେ। କଣ? ସେ ଚଢ଼େଇମାନଙ୍କର ଏତେ ସାହସ? ସେମାନେ ମୋ ସେନାମାନଙ୍କୁ ମାରିଦେଲେ। ସେମାନଙ୍କୁ ମୁଁ ଛାଡ଼ିବିନି। ମୁଁ ସେ ସବୁ ଚଢ଼େଇମାନଙ୍କଠୁ ମୋ ଭାଇ ଆଉ ଅନ୍ୟ ମଶାମାନଙ୍କର ପ୍ରତିଶୋଧ ନେଇକି ହିଁ ରହିବି। ଚାଲ ମଶାମାନେ, ଆମେମାନେ ପୁଣି ଥରେ ସେ ଚଢ଼େଇମାନଙ୍କୁ ଡେଙ୍ଗୁ ରୋଗ ଆରମ୍ଭ କରିବା। ଆଉ ଏଥରକ ଆମେ କୋଉ ଗୁମ୍ଫାରେ ରହିବାନି, ଯୋଉଠି ଅଳ୍ପ ପାଣି ଥିବ, ନହେଲେ ଯୋଉଠି ଅଳିଆ ଗଦା ହୋଇଥିବ, ସେଇଠି ଆମେମାନେ ରହିବା। ଯାହା ଫଳରେ ସେ ଚଢ଼େଇମାନେ ଆମକୁ ଧୂଆଁରେ ମାରିପାରିବେନି। ତାପରେ ସେମାନେ ସମସ୍ତେ ସେଠାରୁ ସେ ଜଙ୍ଗଲକୁ ବାହାରିଗଲେ। ଗୋରି ଦେଖ, ଆମ ଟମାଟୋ କ୍ଷେତରେ କେତେ ଟମାଟୋ ଖରାପ ହୋଇଯାଇଛି। ମୁଁ ତୁମକୁ କହିଥିଲି କି ଏସବୁ ଟମାଟୋ ତୋଳିଦେବାକୁ, ହେଲେ ତମେ ମୋର କୋଉ କଥା ଶୁଣୁଛ କି? ଆରେ ଆରେ, ମୁଁ କଣ ଜାଣିଥିଲି କି ଏ ଟମାଟୋ ଖରାପ ହୋଇଯିବ ବୋଲି? ହେଲେ ଏବେ ଆଉ କିଛି ଭାବିବାକୁ ସମୟ ନାହିଁ। ଜଲ୍ଦି ଏ ଖରାପ ଟମାଟୋ ସବୁ ତୋଳିବାକୁ ପଡ଼ିବ, ନହେଲେ ତା ସହିତ ସବୁ ଟମାଟୋ ବି ଖରାପ ହୋଇଯିବ। ଗୋରି, ମୁଁ ଏସବୁ ଖରାପ ଟମାଟୋକୁ ନେଇକି ଆମ ଜଙ୍ଗଲର ଅଳିଆ ଗଦାରେ ଫୋପାଡ଼ିକି ଆସୁଛି। ହେଲେ କାଳୁ, ଆମେ ସବୁ ଚଢ଼େଇମାନେ ସେସବୁ ଜାଗାରେ ଅଳିଆ ଫୋପାଡ଼ି ଫୋପାଡ଼ି ସେ ଜାଗାକୁ ଅଳିଆ ଗଦା କରିସାରିଲେଣି। ଯଦି ଚିଲ ମହାରାଜକୁ ଏକଥା ଜଣା ପଡ଼ିଗଲା, ତାହେଲେ ଆମ ସମସ୍ତଙ୍କ ଉପରେ ସେ ବହୁତ ଜୋରରେ ରାଗିଯିବେ। ଆରେ ଗୋରି, କିଛି ହବନି। ସବୁ ଚଢ଼େଇମାନେ ତ ସେଇଠି ହିଁ ଅଳିଆ ଫୋପାଡୁଛନ୍ତି। ମୁଁ ବି ସେଇଠି ଫୋପାଡ଼ିବି। ତାପରେ କାଳୁ କାଉ ସବୁ ଖରାପ ଟମାଟୋକୁ ଗୋଟେ ଚାଙ୍ଗୁଡିରେ ଭର୍ତ୍ତି କରିକି ତାକୁ ଫିଙ୍ଗିବା ପାଇଁ ନେଇଗଲା। ଆଉ ସେ ସବୁକୁ କାଳୁ କାଉ ଅଳିଆ ଗଦାରେ ଫୋପାଡ଼ି ଦେଲା। ଜଙ୍ଗଲର ସବୁ ଚଢ଼େଇ ନିଜ ନିଜର ଅଳିଆ ଏଇ ଅଳିଆ ଗଦାରେ ଫୋପାଡୁଥିଲେ, ଯାହା ଫଳରେ କି ସେଇଟା ଅଳିଆ ଗଦାରେ ପରିଣତ ହୋଇଗଲା। ଏଇ ଦେଖ, ଏଠି କେତେ ଅଳିଆ ଗଦା ହେଇଛି। ଆମେ ଏଇଠି ହିଁ ରହିଯିବା। ସେସବୁ ଡେଙ୍ଗୁ ମଶା ସେ ଅଳିଆ ଗଦାରେ ରହିବାକୁ ଲାଗିଲେ। ତା ପରଦିନ ସକାଳ ହୋଇଗଲା। ଗୋଟେ ବଡ଼ ବାଦଲ ଚଢ଼େଇମାନଙ୍କ ପାଖକୁ ଆସିଲା। ଚଢ଼େଇମାନେ, ମୁଁ ହଉଛି ବାଦଲ। ବହୁତ ଜଲ୍ଦି ତମ ଜଙ୍ଗଲରେ ବର୍ଷା ହେବାକୁ ଅଛି। ମୁଁ ସେଥିପାଇଁ ଆସିଥିଲି। ଆଉ ସେଥିପାଇଁ ତମେମାନେ ତମ ପାଇଁ ଘର ତିଆରି କରିଦିଅ, ନହେଲେ ଆମେ ଯେକୌଣସି ସମୟରେ ବି ବର୍ଷା ଆରମ୍ଭ କରିଦେବୁ। ଆରେ ବାଦଲ ଭାଇ, ଇଏ ତ ବହୁତ ଭଲ କଥା। ଆମେ ସବୁ ଚଢ଼େଇମାନେ ଆଉ ଥରେ ବର୍ଷାରେ ଗାଧେଇବୁ। ଆରେ ବା, ଏଥରକ ତ ମଜା ଆସିଯିବ। ଏମିତିରେ ବି କେବେଠୁ ଆମେ ସମସ୍ତେ ବର୍ଷାରେ ଗାଧେଇନୁ। ତା ପରଦିନ ବହୁତ ଜୋରେ ବର୍ଷା ଆରମ୍ଭ ହୋଇଗଲା। ଆଉ ସବୁ ଚଢ଼େଇମାନେ ବହୁତ ମଜାରେ ବର୍ଷାରେ ଗାଧେଇଲେ। ଟିକି ଚଢ଼େଇ, ଏଥରକ ତ ବହୁତ ଜୋରେ ବର୍ଷା ହଉଛି। ମତେ ତ ବହୁତ ମଜା ଲାଗୁଛି। ହଁ ବୁଲବୁଲ, ତମେ ଠିକ କହିଲ। ବର୍ଷା ପାଣି ବହୁତ ଥଣ୍ଡା ଲାଗୁଛି। ଆଉ ଏ ଥଣ୍ଡା ଥଣ୍ଡା ପାଣିରେ ଗାଧେଇବାରେ ବହୁତ ମଜା ଲାଗୁଛି। ବାସ୍ କିଛି ସମୟ ପରେ ବର୍ଷା ବି ବନ୍ଦ ହୋଇଗଲା। ହେଲେ ଅଧିକ ବର୍ଷା ହେବା କାରଣରୁ ଜଙ୍ଗଲରେ ଠାଏ ଠାଏ ପାଣି ଜମିଗଲା। ପାଣି ଜମା ହେବା କାରଣରୁ ସେ ପାଣିରେ ଡେଙ୍ଗୁ ମଶା ବି ଜନ୍ମ ହେଲେ। ଆଉ ଆସ୍ତେ ଆସ୍ତେ
ଜଙ୍ଗଲରେ କିଛି ଚଢ଼େଇ ମାନେ ରୋଗରେ ପଡ଼ିବାକୁ ଲାଗିଲେ। ଆରେ ମିଠି, ମତେ ଅଚାନକ ଏତେ ଥଣ୍ଡା ଲାଗୁଛି କଣ ପାଇଁ? ମୁଁ ତ ଏବେ ପୁରାପୁରି ଠିକ ଠାକ ଥିଲି। ମତେ ବହୁତ ଜୋରେ ଦୁର୍ବଳ ଲାଗୁଛି ବୈଦ୍ୟଙ୍କ ପାଖକୁ ଯିବାକୁ ପଡ଼ିବ। ତମେ ଚିନ୍ତା କରନି, ମୁଁ ପେଚା ବୈଦ୍ୟଙ୍କୁ ଏବେ ହିଁ ଡାକି ଆଣୁଛି। କିଛି ସମୟ ପରେ ପେଚା ବୈଦ୍ୟ ଆସି ପହଞ୍ଚିଗଲେ ଆଉ ମିଟୁ ଦେହକୁ ଚେକ୍ କଲେ। ମିଠି ଭଉଣୀ, ଇଏ ତ ମିଟୁ ଭାଇଙ୍କୁ ଡେଙ୍ଗୁ ଜ୍ୱର ହେଇଛି। ୟା ମାନେ ଏ ବର୍ଷାରେ ଆମ ଜଙ୍ଗଲରେ ଡେଙ୍ଗୁ ମଶା ଜନ୍ମ ହୋଇଯାଇଛନ୍ତି। ନାଇଁ ପେଚା ବୈଦ୍ୟ, ଏ ଡେଙ୍ଗୁ ଜ୍ୱର କାରଣରୁ ମୁଁ ମୋ ପୁଅକୁ ହରେଇଛି, ହେଲେ ଏବେ ମୁଁ ମୋ ସ୍ୱାମୀକୁ ହରେଇବାକୁ ଚାହୁଁନି। ମିଠି ଭଉଣୀ, ମୁଁ ଆଉ କିଛି ଚଢ଼େଇ ମାନଙ୍କୁ ଦେଖିକି ଆସିଛି, ଆଉ ସବୁ ଚଢ଼େଇ ମାନଙ୍କୁ ଡେଙ୍ଗୁ ଜ୍ୱର ହିଁ ହେଇଛି। ମତେ ଲାଗୁଛି ଆମ ଜଙ୍ଗଲକୁ ପୁଣି ଥରେ ଡେଙ୍ଗୁ ମଶା ଆସିଯାଇଛନ୍ତି, ସେଥିପାଇଁ ସବୁ ଚଢ଼େଇ ମାନଙ୍କୁ ଡେଙ୍ଗୁ ଜ୍ୱର ହବାକୁ ଲାଗିଲାଣି। ପେଚା ବୈଦ୍ୟ, କିଛି ଗୋଟେ କର, ମୋ ସ୍ୱାମୀଙ୍କ ଜୀବନ ବଞ୍ଚେଇ ଦିଅ। ୟାଙ୍କ ବିନା ମୋର ଆଉ କେହି ବି ନାହାନ୍ତି। ଠିକ ସେତିକି ବେଳେ ସେଠିକି ଟିକି ଚଢ଼େଇ ବି ଆସିଗଲା। ଆଉ ସେ କହିଲା, ପେଚା ବୈଦ୍ୟ, ଜଲ୍ଦି ଚାଲ ମୋ ସହିତ। ଗୋରିକାଉ ଆଉ ବୁଲବୁଲ ଭଉଣୀକୁ ବି ଅନ୍ୟ ଚଢ଼େଇ ମାନଙ୍କ ଭଳି ଜ୍ୱର ହୋଇଯାଇଛି, ଆଉ ବହୁତ ଦୁର୍ବଳ ସେମାନେ ହୋଇପଡ଼ିଛନ୍ତି। ମତେ ତ ବହୁତ ଡର ଲାଗୁଛି, କାଳେ ପୁଣି ଥରେ ଡେଙ୍ଗୁ ଜ୍ୱର ଆମ ଜଙ୍ଗଲରେ ବ୍ୟାପିଯିବ। ହଁ ଟିକି ଚଢ଼େଇ, ଯୋଉ କଥା ପାଇଁ ଡରୁଛ ସେଇଆ ହିଁ ହେଇଛି। ଜଙ୍ଗଲରେ ପୁଣି ଥରେ ଡେଙ୍ଗୁ ମଶା ଜନ୍ମ ହୋଇଯାଇଛନ୍ତି, ଆଉ ସେମାନେ ଚଢ଼େଇ ମାନଙ୍କ ଭିତରେ ଡେଙ୍ଗୁ ଜ୍ୱର ଆରମ୍ଭ କରୁଛନ୍ତି। ତାପରେ ପେଚା ବୈଦ୍ୟଙ୍କ ଡାକ୍ତରଖାନାରେ ବହୁତ ସାରା ଚଢ଼େଇ ଆଡମିଟ ହୋଇଗଲେ। ଆରେ ବୈଦ୍ୟ ଆଜ୍ଞା, ଜଲ୍ଦି କୁହ, ମୋ ରାଜୁ କେମିତି ଅଛି? ସେ ମୋ ସହିତ କଥା କଣ ପାଇଁ ହଉନି? କାଳୁକାଉ, ମୁଁ ରାଜୁ କାଉକୁ ବଞ୍ଚେଇବାକୁ ବହୁତ ଚେଷ୍ଟା କଲି, ତାକୁ ସେଓ ସରବତ ବି ପିଆଇଲି, ହେଲେ ଡେଙ୍ଗୁ ଜ୍ୱର କାରଣରୁ ରାଜୁ କାଉର ମୃତ୍ୟୁ ହୋଇଗଲା। କଣ? ମୋ ରାଜୁ କାଉ ଏତେ ଜଲ୍ଦି କେମିତି ମରିପାରିବ? ଆଉ ତା ମା ବି ଡେଙ୍ଗୁ ଜ୍ୱରରେ ପଡ଼ିଛି। ଗୋରି, ତମେ କେବେ ଠିକ ହବ? ଦେଖ କାଳୁକାଉ, ମୁଁ କିଛି ବି କରିପାରିବିନି। ଗୋରିକାଉର ଏବେ ଚିକିତ୍ସା ଚାଲିଛି। ବାସ୍ ବହୁତ ହେଇଗଲା, ସେ ଡେଙ୍ଗୁ ମଶା ମାନଙ୍କୁ ସବକ ଶିଖେଇବାକୁ ପଡ଼ିବ। ଚାଲ ସେ ଡେଙ୍ଗୁ ମଶା ମାନଙ୍କ ପାଖକୁ ଯାଇକି ଗୋଟେ ଥର କଥା ହେଇକି ଆସିବା। ହେଲେ ଟିକି ଚଢ଼େଇ, ଆମେ ତ ଜାଣିନୁ କି ଡେଙ୍ଗୁ ମଶା ଏ ସମୟରେ କୋଉଠି ଥିବେ। ଚାଲ କାଳୁକାଉ, ତମେ ମୋ ସହିତ ଚାଲ, ମୁଁ ଜାଣିଛି ସେ ଡେଙ୍ଗୁ ମଶା ଏ ସମୟରେ କୋଉଠି ଥିବେ। ଟିକି ଚଢ଼େଇ ଆଉ କାଳୁକାଉ ଡେଙ୍ଗୁ ମଶା ମାନଙ୍କ ପାଖକୁ ଗଲେ। ସର୍ଦ୍ଦାର, ବହୁତ ହେଇଗଲା, ଏବେ ତମେ ମଶା ମାନଙ୍କୁ ଚଢ଼େଇ ମାନଙ୍କୁ କାମୁଡ଼ିବା ପାଇଁ ମନା କରିଦିଅ, ନହେଲେ କିଛି ଭଲ ହବନି କହିଦଉଛି। ଆରେ ଟିକି ଚଢ଼େଇ, ତମେ କଣ ମତେ ଧମକ ଦଉଛ? ଯଦି ଆମେ ଏବେ ଚାହିଁବୁ ତାହେଲେ ତମ ଦୁଇ ଜଣଙ୍କୁ ଏଇଠି କାମୁଡ଼ି କାମୁଡ଼ିକି ମାରିଦବୁ, କିନ୍ତୁ ମୁଁ ଏମିତି କେବେ ବି କରିବିନି, କାରଣ ମୁଁ ତମ ସମସ୍ତଙ୍କଠୁ ମୋ ଭାଇ ମରିବାର ବଦଲା ନେବି। ସେଥିପାଇଁ ମୁଁ ସବୁ ଚଢ଼େଇ ମାନଙ୍କୁ ତଡ଼ପେଇ ତଡ଼ପେଇ ମାରିବି। ଆଉ ହଁ, ମନେ ରଖିଥା, ଯେ ପର୍ଯ୍ୟନ୍ତ ମୋ ଭାଇର ମରିବାର ବଦଲା ପୂରଣ ହେଇନି, ସେ ପର୍ଯ୍ୟନ୍ତ ମୁଁ କୋଉ ଚଢ଼େଇ ମାନଙ୍କୁ ବି ଛାଡ଼ିବିନି। ତାପରେ ମିନୁ ଚଢ଼େଇ ଆଉ କାଳୁକାଉ ଦୁଃଖୀ ହେଇ ସେଠାରୁ ଚାଲିଗଲେ। ମିନୁ ଚଢ଼େଇ, ତମେ କିଛି ଗୋଟେ କର, ଏ ଡେଙ୍ଗୁ ଜ୍ୱର କାରଣରୁ କେତେ ଚଢ଼େଇ ମରିଗଲେଣି, ଆଉ ଏବେ ଆମେ ସେ ମଶା ମାନଙ୍କୁ କେମିତି ମାରିବା? କାରଣ ସେ ଚାଲାକ ମଶା ଆଉ ଗୁମ୍ଫାରେ ରହୁନାହାନ୍ତି, ସେମାନେ କୋଉଠି ରହୁଛନ୍ତି ବି ଆମେ ମାନେ ଜାଣିନୁ। ହେଲେ ଏବେ ତ କିଛି ଉପାୟ ନିଶ୍ଚିନ୍ତ ଭାବିବାକୁ ପଡ଼ିବ, ନହେଲେ ଆମ ଜଙ୍ଗଲଟା ସାରା ପୁରା ନଷ୍ଟ ହେଇଯିବ।
ଚଢ଼େଇ ମାନେ ଡେଙ୍ଗୁ ମଶା ଯୋବରା ଜାଗାରେ ରୁହନ୍ତି। ଆଉ ଆମ ଜଙ୍ଗଲରେ ତ ବହୁତ ଅଳିଆ ଆବର୍ଜନା ହେଇଗଲାଣି। ଠାଏ ଠାଏରେ ବର୍ଷା ପାଣି ବି ଜମିଛି। ଆଉ ଅଳିଆ ଗଦା ହେଇଗଲାଣି। ଆମେ ଆମ ଜଙ୍ଗଲକୁ ସଫାସୁତୁରା ରଖିବାକୁ ପଡ଼ିବ। ସେଇଆ କଲେ ହିଁ ଆମ ମାନଙ୍କୁ ସେ ଡେଙ୍ଗୁ ମଶା ମାନଙ୍କ ପାଖରୁ ରକ୍ଷା ମିଳିବ। ହଁ ହଁ, ଏକଥା ବି ଠିକ୍ ହେଇପାରେ ପେଚା ବୈଦ୍ୟ। ଆମକୁ ପ୍ରଥମେ ଆମ ଜଙ୍ଗଲକୁ ଭଲ ଭାବରେ ସଫା କରିବାକୁ ପଡ଼ିବ। ସେମାନେ ଏମିତି କଥା ହେଉଥିଲେ। ଠିକ୍ ସେହି ସମୟରେ ସେଠାକୁ ପାରା ଆସିଗଲା। ଚଢ଼େଇ ମାନେ, ତମେ ମାନେ ଚିନ୍ତା କରନି। ମୁଁ ଅନ୍ୟ ଜଙ୍ଗଲରୁ ଡେଙ୍ଗୁ ମଶା ମାନଙ୍କୁ ମାରିବା ପାଇଁ ସ୍ପ୍ରେ ଆଣିଛି। ବାସ୍ କୋଉ ଚଢ଼େଇ ଯାଇକି ଏ ସ୍ପ୍ରେ ନେଇ ଡେଙ୍ଗୁ ମଶା ମାନଙ୍କ ଉପରେ ସ୍ପ୍ରେ କରିବ, ଯାହା ଦ୍ୱାରା ସେ ସବୁ ଡେଙ୍ଗୁ ମଶା ମରିଯିବେ। ହେଲେ ପାରା ଭାଇ, ଏ ସ୍ପ୍ରେ ଦ୍ୱାରା ଆମ ଚଢ଼େଇ ମାନଙ୍କୁ କିଛି ଅସୁବିଧା ହବନି ତ? ନା ଟିକି ଚଢ଼େଇ, ଏ ସ୍ପ୍ରେ ଦ୍ୱାରା କେବଳ ମଶା ହିଁ ମରିବେ। ଆମ ଚଢ଼େଇ ମାନଙ୍କୁ କିଛି ବି ଅସୁବିଧା ହବନି। ତାହେଲେ ଠିକ୍ ଅଛି ଚଢ଼େଇ ମାନେ, ଯୋଉଠି ଯୋଉଠି ଡେଙ୍ଗୁ ମଶା ରହୁଛନ୍ତି ମୁଁ ଆଜି ହିଁ ସବୁ ଜାଗାରେ ସ୍ପ୍ରେ କରିବି। ଏମିତି କହିକି ଟିକି ଚଢ଼େଇ ସେଠାରୁ ସ୍ପ୍ରେ ନେଇକି ଅଳିଆ ଆବର୍ଜନା ଜାଗାକୁ ଆସିଗଲା। ଆଉ ଭଲ ଭାବରେ ସ୍ପ୍ରେ କରିବାକୁ ଲାଗିଲା। ସର୍ଦ୍ଦାର ଆଜ୍ଞା, ଏତେ ଗନ୍ଧ କୋଉଠୁ ଆସୁଛି? ମୁଁ ତ ପୁରା ଦୁର୍ବଳ ହୋଇଯାଉଛି। ଆରେ ମଶା ଦେଖ, ଟିକି ଚଢ଼େଇ ସ୍ପ୍ରେ କରୁଛି। ଏବେ ଆମେ ମଶା ମାନେ ସମସ୍ତେ ମରିଯିବା। ମଶା ମାନେ, ତମେ ମାନେ ସମସ୍ତେ ଏବେ ନାମ ନିଅ। ତମେ ମାନେ ସମସ୍ତେ ଏ ଗନ୍ଧରେ ହିଁ ମରିଯିବ। ତାପରେ ସବୁ ମଶା ସେ ଗନ୍ଧରେ ମରିଗଲେ। ଆରେ ବା, ଚଢ଼େଇ ମାନେ ଦେଖ, ଏ ମଶା ମାନଙ୍କୁ ମରିବାର ଦେଖିକି ବହୁତ ଖୁସି ଲାଗୁଛି। ଏ ମଶା ମାନଙ୍କ ପାଇଁ ମୋ ରାଜୁ ଆଜି ମୋ ପାଖରେ ନାହିଁ। ଗୋରିକାଉ ବି ସେଠାକୁ ଆସିଗଲା। କାଳୁ, ମୁଁ ପୁରା ଠିକ୍ ଅଛି। ହେଲେ ମୋ ପୁଅ ରାଜୁ କେମିତି ମଲା? ଗୋରି, ଏ ଡେଙ୍ଗୁ ମଶା ମାନେ ହିଁ ଆମ ପୁଅ ରାଜୁର ଜୀବନ ନେଇଛନ୍ତି। ହେଲେ ଦେଖ, ଆମେ ସବୁ ଚଢ଼େଇ ମାନେ ମିଶିକି ଏ ଡେଙ୍ଗୁ ମଶା ମାନଙ୍କୁ ମାରିଦେଲୁ। ଚାଲ ଚଢ଼େଇ ମାନେ, ଆମେ ଆମ ଜଙ୍ଗଲକୁ ବହୁତ ଭଲ ଭାବରେ ସଫା କରିଦେବା। ନହେଲେ ଆଉ ଥରେ ଆମ ଜଙ୍ଗଲରେ ଡେଙ୍ଗୁ ମଶା ଜନ୍ମ ହୋଇଯିବେ। ମିଲି, ଦେଖିବ, ଆମର ପୁଅ ହିଁ ହବ। ଆଉ ମୁଁ ତାକୁ ମୋ ଭଳି ଆର୍ମି କରେଇବି। ହଁ ହଁ, ତମ ପୁଅ ସିଏ, ଯାହା ଇଚ୍ଛା ସେଇଆ କରେଇବ। ହେଲେ ଯଦି ଝିଅ ହେଲା? ସେଥିରେ କିଛି କଥା ନାହିଁ। ମୁଁ ତାକୁ ବି ମୋ ପୁଅ ଭଳି ପାଳିବି। ଆଉ ତାକୁ ଆର୍ମି କରେଇବି। ଏ ଭଗବାନ, ଝିଅକୁ ବି ଆର୍ମି କରେଇବ? ମିଲି, ସେ ପୁଅ ହଉ କି ଝିଅ, ଯିଏ ବି ହବ, ମୁଁ ତାକୁ ଏ ଦେଶ ସେବାରେ ଲଗେଇବି। ଠିକ୍ ସେହି ସମୟରେ ବଡ଼ରୁ ରାଜୁର ବୟସ୍କର ଫୋନ ଆସିଲା। ରାଜୁ, ତମ ଛୁଟି କ୍ୟାନ୍ସଲ ହୋଇଗଲା। ଏଠି ଶତ୍ରୁମାନେ ଆକ୍ରମଣ କରିସାରିଲେଣି। ତମକୁ ଏବେ ସେଠୁ ବାହାରିବାକୁ ପଡ଼ିବ। ଆଜ୍ଞା ସାର୍। ମିଲି, ମୋତେ ଯିବାକୁ ପଡ଼ିବ। ସେପଟେ ଶତ୍ରୁମାନେ ଆମ ଦେଶକୁ ଆକ୍ରମଣ କରିସାରିଲେଣି। ତମେ ତମର ଯତ୍ନ ନବ। ମୁଁ ଏବେ ଯାଉଛି। ତାପରେ ରାଜୁ ନିଜର ବର୍ଦ୍ଦି ପିନ୍ଧିକି ବର୍ଡରକୁ ଯିବାକୁ ବାହାରି ପଡ଼ିଲା। ବର୍ଡରରେ ବହୁ ଜୋରେ ଯୁଦ୍ଧ ଚାଲିଥିଲା। ସେଇ ଯୁଦ୍ଧରେ ରାଜୁର ମୃତ୍ୟୁ ହୋଇଗଲା। 2 ଦିନ ପରେ ରାଜୁର ଶବ ତାଙ୍କ ଘରକୁ ଆସିଲା। ଏ ଘଟଣା ପରେ ରାଜୁର ବାପା ମା ଆଉ ତା ସ୍ତ୍ରୀ ମିଲି ପୁରା ଭାଙ୍ଗିଗଲେ। ଏବେ ତାଙ୍କ ଘର ଚଳାଇବା ପାଇଁ ତାଙ୍କ ଘରେ ଆଉ କେହି ବି ନଥିଲେ। ଆଉ ରାଜୁର ବାପା ଆଉ ମା ବି ବୃଦ୍ଧ ହୋଇଯାଇଥିଲେ। ସେଇଥିପାଇଁ ମିଲି ନିଜର ଆଉ ନିଜ ଶାଶୁ ଶ୍ୱଶୁରଙ୍କ ପେଟ ପୋଷିବା ପାଇଁ ଗାଁର ଗୋଟେ ଡାକ୍ତରଖାନାରେ ସଫାସୁତୁରା କରିବାର କାମ କଲା। ଆଉ 2 ମାସ ପରେ ସେଇ ଡାକ୍ତରଖାନାରେ ମିଲିର ଗୋଟେ ସୁନ୍ଦର ଝିଅଟେ ଜନ୍ମ ହେଲା। ହେ ଭଗବାନ, ଆମର ତ ପୁରା ଭାଗ୍ୟ ଖରାପ। ୟାର ତ ଝିଅ ହେଲା। ଏବେ ଆମକୁ କେମିତି ଚଳେଇବ? ଗୋରି,
तू टेंशन ने ना ये भी ता माँ भली डाक्तरखाना सफा सुतरा काम करिबो आउ घर चलैबारे ता माँ को साहाय्य करिबो। बापा ये तो एबे जन्म होला एबेठु एमिति कथा कौन पाई कहूच? राजू को इच्छा थिला कि तांकर पुओ हो कि झियो हेउ से पाठ पढ़ी कि तांको भले आर्मी हबो। देख बोहू आम घरे झियो माने पाठ पढ़ंतिनी आउ सेमितिरे भी दिने ना दिने ताकू पर घर को जीवाकू तो पड़िबो। जहाँ भी हेई जाऊ ना काहेकि मु मो स्वामी को इच्छा को निश्चय पूरा करिबी। मिली निज झियो टिकी को सबुबेले निज सांगेरे हॉस्पिटल नेकी जाउतिला आउ ताकू सेठी बसेकी सबु काम करुतिला। धीरे धीरे टिकी से हॉस्पिटल ही बड़ हेबाकू लागिला आउ सेठी डाक्टर आउ नर्स सहित खेलुतिला। नर्स माने ताकू बहुत भल पाउतिले। एबे मिली गाँ स्कूल रे टिकीर ना लेखाइला। जेते बेले भी टिकी स्कूल जाए मिलीर सासु ससुर ताकू स्कूल जीवाकू मना करुथिले। कुआडे जाउछु बैग नेकी? बापा टिकी स्कूल जाउची। कौन कहिलु स्कूल? देख बहु आम गाँर झील माने स्कूल जाआंतीनी। स्कूल रे केवल पुओ पिला ही पाठ पढ़ती। सेठिकी झील को छाड़िकी आमर ना गाँ तले पकेबू ना कौन? बापा बोऊ तमे दुई जन कान खोलिकी शुण। टिकी मो झील मु ताकू स्कूल रे पाठ पढ़ेकी ही रहिबी। निज सासु ससुर एते मना कले परे भी मिली निज झील टिकी को स्कूल को पढ़िबा को छाड़िला। टिकी सबु बेले सकाळु सकाळु स्कूल जाए। स्कूल रू आसीबा परे दिन सारा से ता माँ सहित हॉस्पिटल रुहे आउ सेठी पढ़ापढ़ी करे। धीरे धीरे समय बीतीगला। जेते बेले गाँव रे करेंट कटि जाउथिला टिकी बाहर लंठन लगेकी पाठ पढ़े। टिकी को स्कूल जीवार देखी गाँव चढ़ई माने बहुत प्रकार कथा कहूतिले। अरे ये राजूर झील ना कौन? देख तो केमिति पुओ पिलांको बेला स्कूल को पढ़िबाकू जाउची। टिके भी लाज लागुनी याकू। गाँव किछि चढ़ईଙ୍କ ठारू एमिति कथा शुणी टिकी आसी ता माँ को सबु कथा कहला। झियो तू सेमानक कथा जमारू शुणिना। तू केवल तो पढ़ा उपरे ध्यान दे। तते तो बापा स्वप्न को पूरा करिबार अछि ना? ठीक अछि माँ मु केवल मो पढ़ा उपरे ध्यान देबी। टिकी बहुत कष्ट रे पाठ पढ़ुतिला आउ बहुत बुद्धिमान भी थिला। जेते बेले से परीक्षा दउतिला तार सबु बेले फुल मार्क आसुतिला। माँ देखे मते 100 रु 98 मार्क मिलिची। मु आम क्लास रे फास्ट होईची। झियो तू एमिति आगुकू आगुकू बढ़ी चले। माँ मु आउ आगुकू पढ़िबा पई सहरकू जीवाकू चाहूची। हाँ झियो तू निश्चय जीवु। याकू एते मुंडरे बसाना। एबे ये कुआडे भी जीवनी। याकू घरर काम दाम शिखा। ए घरे एबे तार बाहागर हबो। टिकी सहरकू जीव आउ बहुत पाठ पढ़िबो। मु थाउ थाउ मो झियो को पाठ पढ़िबाकू केही भी रोकिबेनी। मिली कठिन परिश्रम करी जेतिकी टंका रखितिला सेथिरे ता झियो को पाठ पढ़िबा पई सहर को छाड़िला। टिकी सहर को जाइकी निजर बापा माँ को स्वप्न को साकार करिबा पई दिन राति कष्ट करी पाठ पढ़िला। राति रे हॉस्टेल सबु पिला सोई पड़ुथिले किंतु टिकी लाइट लगेकी पाठ पढ़ुथिला। आउ गोटे दिन टिकी आर्मी रे फॉर्म पकेला आउ परीक्षा भी देला। किछि दिन परे रिजल्ट आसिला आउ टिकीर ना प्रथम रे थिला। टिकी खुशी होई मिली की फोन कला। माँ माँ आर्मी रे मोर चाकरी हेई गेला माँ। टिकीर कथा शुणी मिली खुशी रे कांदिबाकू लागिला। झियो तू तो बापा को स्वप्न को आज पूरा करदेलु। माँ मो ट्रेनिंग पूरा हो जाऊ
ତାପରେ ମୁଁ ଘରକୁ ଯିବି। ଠିକ୍ ଅଛି ଝିଅ, ବହୁତ ପରିଶ୍ରମ କରିବୁ। ନିଜ ଟ୍ରେନିଂ ପୁରା କରିସାରିବା ପରେ ନିଜ ଗାଁକୁ ଟିକି ଆସିଲା। ସେ ଆର୍ମି ଡ୍ରେସ୍ ପିନ୍ଧିକି ଆସିଲା। ଆରେ ଇଏ ରାଜୁର ସେଇ ଝିଅ ନା, ଯିଏ ପୁଅ ପିଲାଙ୍କ ସହିତ ସ୍କୁଲ ଯାଉଥିଲା? ହଁ ଭାଇ, ଏଇ ତ ସେଇ। ଆରେ ଇଏ ତ ଆର୍ମି ହୋଇଗଲା। ଇଏ ଆମ ଗାଁର ପ୍ରଥମ ଝିଅ ଯିଏକି ଆର୍ମି ଅଫିସର ହୋଇଛି। ହଁ ଭାଇ, ଇଏ ତ ରାଜୁର ସମ୍ମାନ ବଢେଇ ଦେଲା। ଗାଁରେ ଚଢ଼େଇମାନେ ଟିକିକୁ ଦେଖିକି ବହୁତ ଖୁସି ହେଲେ, ଆଉ ଟିକି ସହ ତାଙ୍କ ଘରକୁ ବି ଗଲେ। ମିଲି ଟିକି ସହିତ ଗାଁର ସବୁ ଚଢ଼େଇମାନଙ୍କୁ ଦେଖିକି ବହୁତ ଡରିଗଲା। ଡରନି ମିଲି, ଆମେ ସମସ୍ତେ ବହୁତ ଖୁସି କି ଟିକି କେବଳ ନିଜ ପରିବାରର ସମ୍ମାନ ବଢେଇନି, ସମ୍ପୂର୍ଣ୍ଣ ଗାଁର ସମ୍ମାନ ବଢେଇଛି। ଏବେ ଆମ ଝିଅମାନଙ୍କୁ ବି ଟିକି ଭଳିଆ ପଢିବାକୁ ଛାଡ଼ି ଚାକିରି କରେଇବୁ। ଗାଁରେ ଚଢ଼େଇମାନଙ୍କ କଥା ଶୁଣି ମିଲି ବହୁତ ଖୁସି ହୋଇଗଲା। ଟିକିର ଜେଜେମା ଆଉ ଜେଜେବାପା ସେଠାକୁ ଆସିଗଲେ। ଝିଅ, ଆମକୁ କ୍ଷମା କରିଦବୁ, ଆମେ ତତେ ବହୁତ ଭୁଲ ବୁଝିଥିଲୁ। ଟିକିର ଆର୍ମି ଚାକିରି ପାଇଁ ଗାଁର ଚଢ଼େଇମାନେ ଟିକିକୁ ଉପାଧି ଦେଲେ, ଆଉ ଟିକିକୁ ବହୁତ ସମ୍ମାନ ଜଣେଇଲେ।